ଜୟ ଜଗନ୍ନାଥ। ଆଜି ମୁଁ କହିବି ଦଶହରାରେ ସବୁଠାରୁ ପାୱାରଫୁଲ ରେମେଡି ଆପଣ ଦଶହରା ଦିନ କରିପାରିବେ, କାରଣ ଦଶହରା ଦିନ ହିଁ ବିଜୟା ଦଶମୀ ଦିନ ବିଜୟର ଜୟ ହୋଇଥାଏ, ଯୋଉଟା ହେଉଛି ବିଜୟର ଆରମ୍ଭ ହୋଇଥାଏ। ଆପଣ ସେଇଦିନ ଆପଣ ନିଜର ହେଉଛି ବିଜୟ ଆରମ୍ଭ କରିପାରିବେ। ଆପଣ ଯେତେ ନେଗେଟିଭ ଏନର୍ଜି ରହିଛି, ଯେତେ ଆପଣଙ୍କ ଶତ୍ରୁ ରହିଛନ୍ତି ଆପଣଙ୍କ ପଛରେ, ଆପଣ ଯଦି ନିଜେ ଫିଲ୍ କରୁଛନ୍ତି, ନାଇଁ, ମୋର ବହୁତ କିଛି ନେଗେଟିଭ ଏନର୍ଜି ରହିଛି, ନେଗେଟିଭ ଏନର୍ଜି ଦୂର କରିବା ପାଇଁ ଚାହୁଁ, ତାହେଲେ ଆପଣ ଏ ଦଶହରା ନିଶ୍ଚିନ୍ତ କରନ୍ତୁ। ନିଶ୍ଚିନ୍ତ ଆପଣ ସକ୍ସେସ୍ ପାଇବେ ବହୁତ କିଛି। ଆପଣ କଣ କରିବେ ନା, ଦଶହରା ଦିନ ଗୋଟେ ନଡ଼ିଆ ନେବେ, ନଡ଼ିଆରେ ଲାଲ ସିନ୍ଦୁର ଲଗେଇଦେବେ। ଲାଲ ସିନ୍ଦୁର ଲଗେଇକିରି ଆପଣ ସେଥିରେ ସାତଟି ଗୋଲମରିଚ ଥୋଇବେ, କଳା ମରିଚ। କଳା ମରିଚ ଥୋଇକିରି ଆପଣଙ୍କ ଯୋଉ ବ୍ୟକ୍ତି ବି ହୋଇଥାନ୍ତୁ କିମ୍ବା ଆପଣ ନିଜେ ହୋଇଥାନ୍ତୁ, ଆପଣଙ୍କ ମୁଣ୍ଡ ଉପରେ 21 ଥର ତାକୁ ହଉଛି ଘୁରେଇବେ। ଘୁରେଇ ସାରିଲେ ତାକୁ ହଉଛି ନିଆଁରେ ନେଇକି ପୋଡ଼ିଦେବେ। ଦେଖିବେ, ଆପଣ ଯେତେ ଶତ୍ରୁତା ଅଛନ୍ତି, ଯେତେ ନେଗେଟିଭ ଆପଣଙ୍କ ଉପରେ ଏନର୍ଜି ଥିବ, ସବୁ କିଛି ଦୂର ହେଇଯିବ। କାହିଁକିନା ସେଦିନ ବିଜୟର ଜୟ ହୋଇଥାଏ, ବିଜୟର ଆରମ୍ଭ ହୋଇଥାଏ। ସ୍ୱୟଂ ଦେବୀ ଧରାପୃଷ୍ଠକୁ ଆସି ସବୁ କିଛି ବିନାଶର ହଉଛି ଅନ୍ତ ଘଟେଇଥିଲେ। ଆପଣ ସେଦିନ ନିଜର ଆରମ୍ଭ କରନ୍ତୁ, ନିଜେ ସବୁ କ୍ଷେତ୍ରରେ ବିଜୟ ହିଁ ହେବେ। ଏ ପ୍ରତିକାରଟା ନିଶ୍ଚିନ୍ତ ଆରମ୍ଭ ବିଜୟା ଦଶମୀରେ ଆପଣ ନିଶ୍ଚିନ୍ତ ସକ୍ସେସ୍ ପାଇବେ, ସଫଳତା ହିଁ ପାଇବେ।